ଯାହାଙ୍କ ନିୟଣ ସ୍ପର୍ଶରେ ପଥର ବି ହୋଇଯାଏ ଜୀବିତ, ଯାହାଙ୍କ କାରୁ କଳାକାର୍ଯ୍ୟ ଦେଖି ଲୋକେ ହୋଇଯାଆନ୍ତି ଆଚମ୍ବିତ। ସେ ଆଉ କେହି ନାହାନ୍ତି, ସେ ହେଉଛନ୍ତି ଭାରତର ପ୍ରଥମ ଆଉ ଓଡ଼ିଶାର ଏକମାତ୍ର ନାରୀ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀମତୀ କବିତା ମହାନ୍ତି ମ୍ୟାଡ଼ାମ। ତାଙ୍କେ ଆମ ସହିତ ଅଛନ୍ତି, ଆଙ୍କ ସହିତ ଆଲୋଚନା କରିବା, କାହିଁକି ନା ସେ ହେଉଛନ୍ତି ପ୍ରଥମ ଭାସ୍କର୍ଯ୍ୟ ଶିଳ୍ପୀ ଯେ ଅନ୍ତର୍ଜାତୀୟ ସ୍ତର କିମ୍ବା ହେଉ ରାଜ୍ୟସ୍ତରୀୟରେ ବିଭିନ୍ନ ପ୍ରକାର ସେ ଗୌରବ କରୁଛନ୍ତି, କାହିଁକି ନା ତାଙ୍କର ନିହଣ ଯେଉଁ ରହିଛି ପଥରର କାରୁକାର୍ଯ୍ୟ ସାରା ବିଶ୍ୱରେ ପ୍ରସିଦ୍ଧ। ତ ତାଙ୍କ ସହିତ ଆଲୋଚନା କରିବା ମ୍ୟାଡ଼ାମ, ଆପଣ ଅର୍ଗ ସବୁ ସ୍ୱାଗତ କରିବି। ମ୍ୟାଡ଼ାମ କ'ଣ କହିବେ, ଯେଉଁଭଳି ଭାବେ ଆପଣ ଗୋଟେ ନାଁ କମେଇଛନ୍ତି ଓଡ଼ିଶାର ରାଜ୍ୟ କରିଛନ୍ତି, ଏଇ ଯେଉଁ କାରୁକାର୍ଯ୍ୟ କଳାକାର୍ଯ୍ୟ ଏ କେମିତି ଆପଣ ଶିଖିଲେ? ମୁଁ ତ ଶିଖିଛି ବିକ୍ୟାଟ କଲେଜରୁ, ମୁଁ ବିକ୍ୟାଟ କଲେଜର ଷ୍ଟୁଡେଣ୍ଟ, କିନ୍ତୁ ପିଲାଦିନ ମୋର ବହୁତ ଉତ୍ସାହ ଥିଲା ମୂର୍ତ୍ତି କାମରେ। ମୋ ବାପା ଜଣେ ଆର୍ଟିଷ୍ଟ, ତେଣୁ ସେ ଡ୍ରାମା ଡାଇରେକ୍ଟର ଥିଲେ, ତେଣୁ କଳାକାର ଫ୍ୟାମିଲିରୁ ମୁଁ। ତାଙ୍କର ସ୍ୱପ୍ନ ଥିଲା ମୋ ଝିଅ ଗୋଟେ ଫେମସ୍ ଆର୍ଟିଷ୍ଟ ହେଉ, ତେଣୁ ମୁଁ ବିକ୍ୟାଟ କଲେଜରେ ପାଠ ପଢ଼ିଲି। ଏଇ ମାନେ ସ୍କଲ୍ପଚର ଡିପାର୍ଟମେଣ୍ଟ ମୁଁ ନେଲି, ତାପରେ ମୁଁ ପଥର କାଟିଲି। ପଥରରେ କାଟିବା ଆଉ ମାଟିରେ ଟେରାକୋଟା କରି ମୂର୍ତ୍ତି କରିବା, ଦୁଇଟା ଯାକ ମୁଁ ବହୁତ ତା ଭିତରୁ ବହୁତ ମଜା ପାଇଲି। ମ୍ୟାଡ଼ାମ ଦେଖିବା, ଯଦି ଯେତେବେଳେ ଏ ପଥର କାର୍ଯ୍ୟ ବହୁତ କଷ୍ଟସାଧ୍ୟ ହୋଇଥାଏ, କାହିଁକିନା ନିହଣ ମାଧ୍ୟମରେ କରିବା କଥା, କଥା ଆପଣ ଯେତେବେଳେ ମହିଳା ଜଣେ ଝିଅ ସହିତ ଯେହେତୁ ପ୍ରଥମେ ଯେତେବେଳେ କଷ୍ଟ ଲାଗିଲା, ଯେହେତୁ ପୁଅମାନଙ୍କ ଏ କାମ ଗୋଟେ, ହଁ ବହୁତ କଷ୍ଟ ଲାଗିଥିଲା। ମୁଁ ସେଇଠି ଆଜିର ଆପଣ ଯେତେବେଳେ ପଚାରିଲେ ମୁଁ ମୋର ଅନୁଭୂତିଟା ସେୟାର କରୁଛି, ସେତେବେଳେ ମୁଁ ବହୁତ କଷ୍ଟ ପାଇଥିଲି, କାରଣ ସେତେବେଳେ ମେସିନ୍ ନଥିଲା, ନିହାଣ ହାତୁଡ଼ି, ନିହାଣ 1 କିଲୋ, ହାତୁଡ଼ି 5 କିଲୋ ହେଲା। ସେ ମାନେ ବେଳେବେଳେ ସ୍ଲିପ୍ କରିଯାଏ ହାତୁଡ଼ିଟା, ହାତୁଡ଼ି ସ୍ଲିପ୍ କଲେ ବାଜେ ବୁଢ଼ା ଆଙ୍ଗୁଠିରେ, ମାନେ ବାର ବାର ବୁଢ଼ା ଆଙ୍ଗୁଠିଟା ମୋର ଛେଚେଡ଼ା ହେଇକି ରହେ। କିନ୍ତୁ ମୋତେ କଷ୍ଟ ହେଲେ ବି ମୁଁ ସେତେବେଳେ କିଛି ଫିଲ୍ କରିବାକୁ ଦିଏନି, କାରଣ କିଏ ମୋତେ ବିଚେରା ନ କହୁ, ଝିଅଟା ନ କହୁ, କାରଣ ଆମ ଡିପାର୍ଟମେଣ୍ଟରେ 5-6 ଜଣ ପୁଅ ଥିଲେ, ମୁଁ ଏକା ଝିଅ ଥିଲି, ତେଣୁ ସେ ଯାହା ବି ହେଉ ସେତେବେଳର କଷ୍ଟ ମୁଁ ସହିଥିଲି ବୋଲି ଆଜି ଏଇ ଜାଗାରେ ପହଞ୍ଚି ପାରିଛି। ଆପଣ ମଧ୍ୟ ଅନେକ ଜାଗାରେ ଆପଣ ଗୌରବ ଗାରିମା କରିଛନ୍ତି, ଯେଉଁଭଳି ଭାବେ ଭାସ୍କର୍ଯ୍ୟ ବିଶ୍ୱସ୍ତରରେ ମଧ୍ୟ ପ୍ରସିଦ୍ଧ ଆପଣଙ୍କର, ଏମିତି କେଉଁ ମୂର୍ତ୍ତି ଅଛି ଆପଣ ଯେଉଁ ଭାବେ ସେ ମୂର୍ତ୍ତି ପାଇଁ ଆପଣ ପ୍ରସିଦ୍ଧ ଲାଭ କରୁଛନ୍ତି? ନାଇଁ, ମୁଁ ତ ପ୍ରଥମେ ଆରମ୍ଭ କରିଥିଲି ମଦର ଆଣ୍ଡ ଚାଇଲ୍ଡ, କାରଣ ମଦର ଆଣ୍ଡ ଚାଇଲ୍ଡ ମା ଆଉ ଛୁଆର ଯେଉଁ ମୂର୍ତ୍ତି କରିବାରେ ଯେଉଁ ଆନନ୍ଦ, ସେଇଟା ଗୋଟେ କଳାକାର ହିଁ ବୁଝିପାରିବ। କିନ୍ତୁ ମୂର୍ତ୍ତି କରିବାକୁ ତ ଆମକୁ ଯାହା ଅର୍ଡ଼ର ଆସିବ ଆମେ ତାହା କରିବୁ ନା, କିନ୍ତୁ ମୁଁ ବେଶୀ ମାନେ ଇମ୍ପୋର୍ଟାନ୍ସ ଦିଏ ମଦର ଆଣ୍ଡ ଚାଇଲ୍ଡକୁ। ଦେଖିବା, ଯଦି ଆଜିକର ଯୁବପିଢ଼ି କଥା କୁହନ୍ତୁ, କିମ୍ବା ଏ ଯେଉଁ ଭାସ୍କର୍ଯ୍ୟ ଶିଳ୍ପୀ ଦିଗରେ ଯିଏ ନିଜର ଆଗକୁ ଯିଏ ପରିଚୟ ସୃଷ୍ଟି କରିବାକୁ ଚାହୁଁଛି, ଆଜିକାଲି ସେ ପଛଘୁଞ୍ଚା ଦେଉଛି ଯେଉଁଭଳିଆ ଭାସ୍କର୍ଯ୍ୟ ଶିଳ୍ପୀ, ସେଟା ଉତ୍ସାହ ନାହିଁ ସେତେବେଳେ, ଏ ସେମାନଙ୍କୁ କ'ଣ ଆପଣ ଆପଣ ଝିଅମାନଙ୍କ କଥା କହୁଛନ୍ତି, ମୁଁ ସେଥିପାଇଁ ବହୁତ ଦୁଃଖିତ, କାରଣ ମୁଁ ଏପର୍ଯ୍ୟନ୍ତ ବି ସେଇଥିରେ ମୁଁ ମାନେ ସନ୍ତୁଷ୍ଟ ନୁହଁ, କେହି ବି ଝିଅ ଆସିଲେ ନାହିଁ। ତା ପାଇଁକି ଆମର ଯଦି ବାପା ମା ସ୍ୱାମୀ ଶାଶୁ ଶ୍ୱଶୁର ଏଥିରେ ସହଯୋଗ କରନ୍ତେ, ତାହେଲେ ହୁଏତ ମୁଁ ଭାବୁଛି ଝିଅମାନେ ଆଗେଇ ଆସନ୍ତେ। ଯୁବପିଢ଼ିକୁ କ'ଣ ଆହ୍ୱାନ ଦେବି ଭାସ୍କର୍ଯ୍ୟ ଶିଳ୍ପରେ? ଯୁବପିଢ଼ିକୁ ଆହ୍ୱାନ ଦେବି, ବହୁତ କିଛି କରିହେବ ସ୍କଲ୍ପଚର ଜରିଆରେ, ଆଉ ଏଇ ସ୍କଲ୍ପଚରରେ ଯୁବପିଢ଼ି ଆସନ୍ତୁ, ଆଉ ଯୁବ ମାନେ ଯୁବତୀମାନେ ବି ଆଗେଇ ଆସନ୍ତୁ, ଏମିତି ରେକର୍ଡ଼କୁ ମାନେ ଏଇ ସ୍ତରକୁ ସ୍ତର ସେ ଉନ୍ନତି କର। ଧନ୍ୟବାଦ ମ୍ୟାଡ଼ାମ ସହିତ ଆମ ସହିତ ଆଲୋଚନା କରୁଥିଲେ କବିତା ମ୍ୟାଡ଼ାମ ମହାନ୍ତି ଥିଲେ, ଯେ ଯାହାଙ୍କ ସହିତ ଆଲୋଚନା କରୁଥିଲେ ଯେ କି ଭାରତର ପ୍ରଥମ ମହିଳା ଭାସ୍କର୍ଯ୍ୟ ଶିଳ୍ପୀ, ଯେ ଓଡ଼ିଶାର ଯେ କିଏ ନାରୀ ଭାସ୍କର୍ଯ୍ୟ ଶିଳ୍ପୀ, ତାଙ୍କ ସହିତ ଆଲୋଚନା କରୁଥିଲେ। ସେ କହିବାର କଥା ହେଲା ଯେ ଯେଉଁଭଳି ଭାବେ ଯେଉଁ ମହିଳା ମାନେ ରହିଛନ୍ତି ଯେଉଁ ସେ ଭାସ୍କର୍ଯ୍ୟ ଶିଳ୍ପ ଆଗରେ ଆଗେଇ ଆସନ୍ତୁ, ଆଉ ଯୁବପିଢ଼ିଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି ଯେ ସେମାନେ କେମିତି ଆସନ୍ତୁ, ଆଉ ଯେଉଁ ଓଡ଼ିଶାର ଯେଉଁ କଳା ଗାରିମା ରହିଛି, ଯେଉଁ ସଂସ୍କୃତି ପରମ୍ପରା ବୁଡ଼ି ଯାଉଛି, ତାକୁ କେମିତି ଉଜ୍ଜୀବିତ କରିବା ଆଗାମୀ ଦିନରେ ସେ ସହାୟକ ବୋଲି ସେ କହୁଥିଲେ। ବ୍ରହ୍ମପୁର ବିଷ୍ଣୁ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।